ଯଦି ଭକ୍ଷକ ସାଜିବ, କାହା ପାଖକୁ ଯିବ ନାରୀଟିଏ? ଯାହା ହାତରେ ସୁରକ୍ଷାର ଦାୟିତ୍ୱ, ସେ ତା କାମନା ବାସନା ଚରିତାର୍ଥ କରିବାକୁ ସୁଯୋଗ ଗୁଣ୍ଡୁଛି। ଜଣେ ସେନା କର୍ମଚାରୀ 15 ବର୍ଷିଆ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଘଟଣାଟି ପ୍ରାୟ 4 ମାସ ତଳର। ବିବାହର ପ୍ରତିଶ୍ରତି ଦେଇ କାମାନ୍ଧ ଛାତ୍ରୀଙ୍କ ଇଜ୍ଜତ ଲୁଟିଛି। ଦୁଷ୍କର୍ମର ଶିକାର ହେବା ପରେ ଛାତ୍ରୀଙ୍କୁ ତାଙ୍କ ସ୍କୁଲରୁ ବାହାର କରି ଦିଆଯାଇଛି। କର୍ତ୍ତୃପକ୍ଷଙ୍କ କହିବା କଥା, ଯଦି ପୀଡ଼ିତା ଏଠାରେ ପାଠ ପଢ଼ିବା ଚାଲୁ ରଖିବେ ତାହେଲେ ସ୍କୁଲର ସୁନାମରେ ଆଞ୍ଚ ଆସିବ। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ପୀଡ଼ିତାଙ୍କୁ କାଉନ୍ସେଲିଂର ଆବଶ୍ୟକ, ପରିବାର ସ୍କୁଲର ମାନସିକ ସମର୍ଥନ ଦରକାର, ସେତେବେଳେ ତାଙ୍କୁ ସ୍କୁଲରୁ କାହିଁକି ବାହାର କରିଦିଆଗଲା? ଭାବନା ସହ ଖେଳିଲା, ଇଜ୍ଜତ ଲୁଟିଲା ସେନା କର୍ମଚାରୀ, ଆଉ ଦଣ୍ଡ ପରେ ଦଣ୍ଡ ଭୋଗୁଛି ନାବାଳିକା ଜଣକ। ନିଶ୍ଚିତ ଭାବରେ ପ୍ରିୟଙ୍କା, ଏ ଘଟଣା ଶୁଣିଲେ ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଏହି ସମାଜକୁ ସଭ୍ୟ ସମାଜ କହିପାରିବା ତ? ଏକବିଂଶ ଶତାବ୍ଦୀରେ ଏଭଳି ପ୍ରକାରର ଚିତ୍ର ସାମ୍ନାକୁ ଆସୁଛି। ଦୁଷ୍କର୍ମର ଶିକାର ହେଉଛନ୍ତି ପୀଡ଼ିତା ଏବଂ ସ୍କୁଲ କର୍ତ୍ତୃପକ୍ଷ କିଭଳି ମାନସିକତା ରଖୁଛନ୍ତି ସେ ମଧ୍ୟ ନିର୍ଯାତନା ଦେବାକୁ ପଛାଉ ନାହାନ୍ତି, ସ୍କୁଲରୁ ବାହାର କରିବାକୁ ପଛାଉ ନାହାନ୍ତି। ତେବେ ଏ ସମ୍ପର୍କରେ ପ୍ରତିକ୍ରିୟା କିଛି ଆସୁଛି, ପ୍ରଥମେ ଆସନ୍ତୁ ତାହା ଶୁଣିନେବା। प्रोसेस हो कि मामला शादी का उसका संभव करने के बाद हमने पुलिस स्टेशन आए, पुलिस स्टेशन मेरी बहन आई। बहन आने के बाद दो तीन पहले बहुत दिन सताए कि ऐसे कोई अर्जी नहीं लिया, हम लोग का गुना नोंद करने का कोई चांस ही नहीं, तो कोई लोग हमको रिस्पॉन्स ही नहीं दे रहे थे सामने से, तो रिस्पॉन्स नहीं दे रहे। तो फिर बाद में हमारी बहन को पुलिस स्टेशन में 4 महीने जाने के बाद हमारी बहन को पुलिस स्टेशन में जो PI साहब था, मैं भी वही मौजूद था जो जहाँ जिस दिन तंडे में नाबालिग हैं उनके इस भारतीय दंड अधिनियम के अनुसार उनके खिलाफ कार्रवाई की जाएगी। और उसी प्रकार जो उस लड़की को स्कूल से बर्खास्त किया गया है ऐसा सुनने में आता है, तो उस स्कूल प्रशासन को हम सख्त आदेश देंगे तो के ताकि उस पूरे आदेश पूरे उनकी बच्ची की पढ़ाई पूरा करा जाए। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସମାଜସେବୀ ଜୟଶ୍ରୀ ମହାପାତ୍ର ରହିଛନ୍ତି। ମ୍ୟାଡାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ଏହି ଯେଉଁ ପ୍ରସଙ୍ଗଟି ଆମେ ଆଲୋଚନା କରିବାକୁ ଯାଉଛୁ, ଏଥିରେ ଜଣେ 15 ବର୍ଷିଆ ନାବାଳିକାକୁ ଜଣେ ସେନା କର୍ମଚାରୀ ଏଭଳି ଦୁଷ୍କର୍ମ କରିଛନ୍ତି, ଆଉ ତାପରେ ଯାହା ଆପଣ ଶୁଣୁଥିଲେ ସ୍କୁଲରୁ ତାକୁ କାଢି ଦିଆଯାଇଛି। ଜଣେ ସେନା କର୍ମଚାରୀ ଯିଏକି ଲୋକମାନଙ୍କୁ ସୁରକ୍ଷା ଦିଅନ୍ତି, ଲୋକମାନଙ୍କର ଦୁଃଖ ସୁଖରେ ସାଥୀ ହୁଅନ୍ତି ଏବଂ ସମାଜକୁ ମଧ୍ୟ ସୁରକ୍ଷା ଦିଅନ୍ତି, ସେ ଯଦି ଏଭଳି କରନ୍ତି ତାଙ୍କ ପାଇଁ କ'ଣ ଦଣ୍ଡ ହେବା ଆବଶ୍ୟକ? ସେନା କର୍ମଚାରୀ ଯିଏ ମାନେ ଆମ ଦେଶକୁ ରକ୍ଷକ ଭାବରେ ରକ୍ଷା କରିବା ପାଇଁ ତାଙ୍କୁ ନିଯୁକ୍ତି ଦିଆ ହେଇଥାଏ, ତାଙ୍କୁ ସେଇଭଳି ଭାବରେ ଟ୍ରେନିଂ ଦିଆ ହେଇଥାଏ, ସେମାନେ ସେ ଟ୍ରେନିଂର ରେଜଲ୍ଟ ଯଦି ଏଇଭଳିଆ ବାହାରିଲା ତାହେଲେ ଆମେ ଭରସା କରିବା କାହାକୁ? କହିବ କାହାକୁ? ଶୁଣିବ କିଏ? ଦିସ୍ ଇଜ୍ ଦ ସ୍ଲୋଗାନ୍ ମୁଁ ଭାବେ ଯେ ସେନା କର୍ମଚାରୀ ପାଇଁ ଯେକୌଣସି ଦଣ୍ଡ ଦେଲେ ବି ଗୋଟେ ଝିଅକୁ ସେ ଯେଉଁଭଳିଆ ଭାବରେ କରିଛନ୍ତି କାଣ୍ଡ, ତାଙ୍କୁ ରିହାତି ଭାବରେ ମୋ କହିବା କଥା ହେଲା ଏମାନଙ୍କୁ ଫାଶୀ ଦଣ୍ଡ ଛଡ଼ା ଆଉ କୌଣସି ଦଣ୍ଡ ଦେବା ଉଚିତ ନୁହଁ, କାହିଁକି ନା ଏମାନେ ଦେଶ ପାଇଁ ଆତ୍ମବଳି ଦେବା କଥା। ଗୋଟେ ଦେଶ ପାଇଁ ଆତ୍ମବଳି ନ ଦେଇକିରି ସେମାନେ ଗୋଟେ ନାରୀର ଇଜ୍ଜତ ଲୁଣ୍ଟୁଛନ୍ତି, ଯୋଉଥିରେ କି ଦେଶ ପାଇଁ ଯେତେବେଳେ ସେମାନେ ଯାଉଛନ୍ତି ଆଉ ସେଠି ସେମାନେ ସ୍ଲୋଗାନ ଦଉଛନ୍ତି ବନ୍ଦେ ମାତରମ୍, ଶପଥ ନଉଛନ୍ତି, ଆଉ ସେ ଶପଥଟା ଶପଥରେ ହିଁ ରହୁଛି, କଥାରେ ରହୁଛି, ସ୍ଲୋଗାନରେ ରହୁଛି, ତାର ଠିକ ବିପରୀତ କାର୍ଯ୍ୟ ସେମାନେ କରୁଛନ୍ତି। ଏ କାର୍ଯ୍ୟରେ ସେ ଦେଶ ପାଇଁ ଯଦି ପ୍ରାଣତ୍ୟାଗ କଲେ ଆମେ ତାକୁ ଶହୀଦ କରୁଛେ, ଆମେ ତାକୁ ସମ୍ମାନ ଦଉଛେ, ତା ପାଇଁ ଆମର ଜାତୀୟ ପତାକା ତଳକୁ ଖସା ଯାଉଛି, କିନ୍ତୁ ସେ ଯେଉଁଭଳିଆ ଦୁଷ୍କର୍ମ କରିଛି ଏଠି ଜାତୀୟ ପତାକା ତାକୁ ସେ ପଦବୀରୁ ବାହାର କରିଦେଇକିରି ତାକୁ ରୀତିମତ ଭାବରେ ଫାଶୀ ଦଣ୍ଡ ଇଏ କରିବା କଥା। ଆମେ କହୁଛେ ଗତକାଲି ମଧ୍ୟ ଏଭଳି ଗୋଟିଏ ଆଲୋଚନା କରିଥିଲେ କିଭଳି ଭାବରେ ସେନା କର୍ମଚାରୀ ଜଣେ ଏସିଡ୍ ଆଟାକ୍ କରିଥିଲେ, ଆମେ ଗତକାଲି ମଧ୍ୟ ଆଲୋଚନା ଥିଲା। ଏଭଳି ଘଟଣା ସବୁବେଳେ ହିଁ ସାମ୍ନାକୁ ଆସୁଛି, ଶପଥ ନେଉଛନ୍ତି ଦେଶର ସୁରକ୍ଷା କରିବେ, ଲୋକଙ୍କର ସୁରକ୍ଷା କରିବେ, କିନ୍ତୁ କରୁଛନ୍ତି କ'ଣ? ସମସ୍ତଙ୍କ ସାମ୍ନାରେ ସେହି ପ୍ରସଙ୍ଗ ରହିଛି। ତେବେ ମ୍ୟାଡାମ୍, ଆଉ ଗୋଟିଏ କଥା ଯେତେବେଳେ ଆସୁଛି, ଶିକ୍ଷାର ମନ୍ଦିର ଆମେ କହୁଛେ, ସେଠାରୁ ହିଁ ଏହି ସମାଜ କିଭଳି ଭାବରେ ସଭ୍ୟ ସମାଜ ହେବ, ଶିକ୍ଷିତ ହେବ, ତାକୁ ସମସ୍ତେ ଆଶା କରୁଛନ୍ତି, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ କଲେ କ'ଣ? ସ୍କୁଲ କର୍ତ୍ତୃପକ୍ଷଙ୍କର ଚିନ୍ତାଧାରା କିଭଳି? ସେମାନେ କଲେ କ'ଣ? ସେମାନେ ସ୍କୁଲରୁ ପୀଡ଼ିତାଙ୍କୁ ବାହାର କରିଦେଉଛନ୍ତି, ସାହାରା ଯେଉଁଠି ଦରକାର ପୀଡ଼ିତାଙ୍କର ସେମାନେ ଦେଉନାହାନ୍ତି। ଦେଖନ୍ତୁ, ପ୍ରଥମ କଥା ହେଲା ତ ଆମେ ସେକ୍ସୁଆଲି ଏଜୁକେଟେଡ୍ ପିଲାଙ୍କୁ କରୁନାହୁଁ, ଯୋଉଟାକି ସ୍କୁଲରେ ବି ରହିବା କଥା। ସେକ୍ସୁଆଲ ସେମାନେ ସେକ୍ସ ଏଜୁକେସନ୍ ଇଜ୍ ଏ ମଷ୍ଟ, କାହିଁକିନା ଆଜିକାଲି ଯେମିତି ଭାବରେ ଚାଲିଛି, ଯାହା ଟ୍ରେଣ୍ଡ ଚାଲିଛି, ତାପରେ ଖାଇବା ପ୍ରକ୍ରିୟାଟା ଆମର ଯେଉଁଭଳିଆ ହେଇଛି, ଯୋଉଥିରେ କି ଲୋକ ଗୋଟେ ସବୁବେଳେ ମାନେ ଇଏ ହେଇକି ରହିବାର ଅଛି, ଯୋଉଟାକି ଯୋଉ ଇଏ ଖାଦ୍ୟ ଖାଇକିରି ସବୁ,
ତ ସେଇ ସବୁ ଜାଗାରେ ଆମର ସେକ୍ସୁଆଲ ଏଜୁକେସନ ଇଜ୍ ବେସିକ୍ ଜିନିଷ, ଯୋଉଟା ଲଜ୍ଜା ଛାଡିକିରି ପିଲାଙ୍କୁ ତୁମେ ଯଦି ଫଣ୍ଡାମେଣ୍ଟାଲ ଜିନିଷ କହିଦବ ଯେ ଏମିତି କାମ କଲେ ଦିସ୍ ଇଜ୍ ଦ ରେଜଲ୍ଟ, ପିଲାଟା ତ ଜାଣିନି ଯୋଉଟା କି ସେ ଗୋଟେ ବଶବର୍ତ୍ତୀ ହେଇଛି କି ଜବରଦସ୍ତି ହଉ ପ୍ରେସର ହଉ ସେ ଯାହା ତା ଉପରେ ପଡିଛି, କିନ୍ତୁ ସ୍କୁଲ ମାନଙ୍କରେ ଯଦି ସେମାନେ ଏଇ ଶିକ୍ଷା ଦେବେ ତାହେଲେ ଏଭଳିଆ କାର୍ଯ୍ୟ ହବ ନା। ମ୍ୟାଡାମ ଆଉ ଏକ ତାପରେ ଆପଣ ମଧ୍ୟ ଦେଖିଥିବେ କେବଳ ଏଇ ଘଟଣା ନୁହେଁ, ଆମେ ଅନ୍ୟ କିଛି ଘଟଣା ମଧ୍ୟ ଦେଖିଥାଉ ଯୋଉଥିରେ କି ଗୋଟେ ସ୍କୁଲରେ କିଛି ଯଦି ଗୋଟେ ନାବାଳିକା ସହିତ କିମ୍ବା ଗୋଟେ ଛାତ୍ରୀ ସହିତ ଏଭଳି ଘଟେ କିଛି, ସ୍କୁଲରୁ ତାକୁ କାଢି ଦିଆଯାଏ, ତା ସହିତ କଥା ହୁଏନି, ଏଭଳି କି ପରିବାର ଲୋକ ମଧ୍ୟ ସେତେବେଳେ ଦୁର୍ବଳ ହେଇଯାନ୍ତି, ସେହି କ୍ଷେତ୍ରରେ କଣ କରିବା ଦରକାର? କିଭଳି ସ୍କୁଲରୁ କାଢିଦେବେ କଣ ଦରକାର? ସ୍କୁଲରୁ କାଢିବାରେ ଜଷ୍ଟିଫିକେସନ ବୁଝେ ନାହିଁ, ତାର କାରଣ ହେଲା ସ୍କୁଲରେ ଟିଚର ମାନେ ବି ଏଭଳିଆ କାମରେ ଲିପ୍ତ ରହୁଛନ୍ତି। ବହୁତ ଆମେ ଆଗରୁ ବହୁତ କେସ୍ ଡିସ୍କସନ କରିଛୁ, ସ୍କୁଲର ଟିଚର ମାନେ ଝିଅମାନେ ଛୋଟ ଛୋଟ ଝିଅମାନଙ୍କୁ ଏଭଳିଆ ଦୁଷ୍କର୍ମ କରିଛନ୍ତି, ତ ଏଇ ଜମା ଆଦୌ ଉଚିତ ନୁହଁ। ସେ ଗୋଟେ ଏକ୍ସାମ୍ପଲ ଫ୍ରାଇଡ୍ ହେଇକି ରହିବା କଥା ସ୍କୁଲରେ, ତାକୁ ଆୱାର କରିବା ସଙ୍ଗେ ସଙ୍ଗେ ଆଉ ପାଞ୍ଚ ଜଣ ବି ଜାଣିବା ଦରକାର ଯେ ଏଇ କାମ କଲାରୁ ସେ ଏଇ ଅସୁବିଧା ଭୋଗିଛି। ମ୍ୟାଡାମ ଦେଖିବା ଛାତ୍ରୀଟିର ଦୋଷ କଣ, ଜଣେ ଭୁଲ କଲା କିନ୍ତୁ ଦଣ୍ଡ ଏଇ ଛାତ୍ରୀଟି ଭୋଗୁଛନ୍ତି, ଯୋଉଠି ତାଙ୍କୁ ସହାନୁଭୂତି ଦରକାର, ଯୋଉଠି ତାଙ୍କୁ ତାଙ୍କର ଏଇ ପରିସ୍ଥିତିରେ ତାଙ୍କୁ ସାହାଯ୍ୟ କରିବା ଦରକାର, ତାଙ୍କର ମାନସିକ କ୍ଷେତ୍ରରେ ଦୁର୍ବଳ ସେ ହୋଇଯାଇଛନ୍ତି, ତାଙ୍କୁ ବୁଝାଇବା ଦରକାର, ସେଠି ଏଭଳି ଭାବେ କରାଯାଉଛି, ନିହାତି ରୂପେ ଏକ ଦୁଃଖଦ ଘଟଣା ଆମେ କହିବା। ଆଉ ମଧୁ ଯଦି ଦେଖିବା ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଆମେ ଆଲୋଚନା କହିବି କିନ୍ତୁ କମିବ କେବେ ଏ ଘଟଣା? ନାଇଁ ନାଇଁ ମୁଁ ତ କହିବି ଏ ଘଟଣାର ପ୍ରଥମ କାର୍ଯ୍ୟ ହେଲା, ଗୋଟେ ଝିଅଟି ଯେତେବେଳେ ଘରେ ଥାଏ ନା ମା ବହୁତ ଫ୍ରେଣ୍ଡଲି ହେବା ଦରକାର, ବହୁତ ଗୁଡ଼େ ଦେଖିବେ ରେଷ୍ଟ୍ରିକ୍ସନ ଏତେ ବେଶୀ ରଖିଥାନ୍ତି ଝିଅଟା ଡରିକି ବହୁତ କଥା କହିପାରେ ନା ମା ବାପାଙ୍କୁ। ତ ମା ହଉଛି ଫାଷ୍ଟ ଫ୍ରେଣ୍ଡ, ଯିଏକି ଏକଦମ ଫ୍ରେଣ୍ଡଲି ଆଟିଚ୍ୟୁଡ୍ରେ ଡିଲ୍ କରିବା କଥା ପ୍ରତ୍ୟେକ ଜିନିଷ ଘରର, ସେ ଯୋଉଠି ଗଲା ସ୍କୁଲ ଯିବା ପର୍ଯ୍ୟନ୍ତ ଘରୁ ବାହାରିକିରି ଯାହା ଯାହା ଘଟଣାବଳୀ ଯଦି ଗୋଟେ ମାନେ କ୍ୟାଜୁଆଲି ତା ସାଙ୍ଗେ ଡିସ୍କସନ କରିବ ତାହେଲେ ହୁଏତ କଥାଟା ଏତେ ଦୂର ଆଗେଇ ବି ଯିବନି, ମା ଗାଇଡ୍ କରିଦେବ। ଏକ୍ସଟ୍ରିମ୍ ପଏଣ୍ଟ ହେଲା ବେଳକୁ ତାହେଲେ ଲୁଚୁନି କଥା, ସେତେବେଳେ ମା ଜାଣୁଛନ୍ତି ବାପା ଜାଣୁଛନ୍ତି ସ୍କୁଲ ଜାଣୁଛି, କିନ୍ତୁ ଇନିସିଆଲ ଷ୍ଟେଜ୍ରେ ଝିଅଟି ଡରୁଛି କହିବା ପାଇଁ, ଏଇଟା ଘରେ କହିଲେ ଗାଳି ଖାଇବି ସ୍କୁଲରେ କହିଲେ ଗାଳି ଖାଇବି, ତ ନା ସେଇ ଜିନିଷଟା ଜମା ଉଠେଇ ଦେବା କଥା। ପ୍ରତ୍ୟେକ ଲୋକରୁ ହିଁ ଶିକ୍ଷାର ମୂଳ ଦୁଆ ପଡିବା ଦରକାର ଏବଂ ବାପା ମା ମଧ୍ୟ ଫ୍ରେଣ୍ଡଲି ହେବା ଦରକାର, ଯାହା ଆପଣ କହୁଛନ୍ତି ମା ମାନେ ବେଶୀ ପିଲାଙ୍କ ସହିତ ଆଟାଚ ହେବା ଦରକାର। ଆଉ ଏଇ ଯୋଉ ଘଟଣା ଘଟିଛି, ଯେଉଁ ସେନା କର୍ମଚାରୀ ଜଣକ ଏଭଳି କାର୍ଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ତାଙ୍କ ବିରୋଧରେ ଏବଂ କଠୋରରୁ କଠୋର